ମୁଁ ତ ସ୍ପଷ୍ଟ ଭାବରେ ସେଟାକୁ ଦୁଇ ତିନି ଥର ମାନେ ଶୁଣିବାକୁ ଚେଷ୍ଟା କରୁଥିଲି, କିନ୍ତୁ ତାଙ୍କର ଭାଷାଟା ଠିକ୍ ଭାବରେ ବୁଝିଗଲାଣି ବଙ୍ଗାଳୀ ଭାଷାଟା, କିନ୍ତୁ ଯେଉଁ ଢଙ୍ଗରେ ସେ କଥାବାର୍ତ୍ତା କରୁଥିଲେ ସେଟା ଆକ୍ଚୁଆଲି ବହୁତ ନିନ୍ଦନୀୟ କଥା। ମୁଁ ତ କହିବି ସିଏ ଯେଉଁ TMCର ଯେଉଁ ମନ୍ତ୍ରୀ ସିଏ ବୋଧେ ଅରିଜିନାଲ ଭାରତୀୟ ହୋଇନଥିବେ, ସେ ବାଂଲାଦେଶ ଆଡ଼ୁ ଆସିକି ଏଠି ଥିବେ। ସେଇଥିପାଇଁ ଯିଏ ନିଜର ଦେଶକୁ ଭଲ ପାଇନି, ନିଜର ରାଷ୍ଟ୍ରକୁ ଭଲ ପାଇନି, ଆଉ ସେ ସେଇ ପ୍ରକାର ଭାଷା ହିଁ କହିବ। ଆଉ TMCର ଯେଉଁ ଜନ୍ମଟା ଯଦି ଆମେ କହିବା, ତାଙ୍କର ବିଚାରଧାରାଟା ହିଁ ସେଇଆ। ସେମାନେ କେବେ ଦେଶ ଭିତରେ ଥାଇକି ଦେଶକୁ ଭଲ ପାଇବା ଏବଂ ଦେଶର ଲୋକଙ୍କୁ ଭଲ ପାଇବା ସେଇଟା କେବେ ହେଇନି। ତେଣୁ ସେଇ ଦୃଷ୍ଟିରୁ ସେ ସେଇ ପ୍ରକାର ମତ ଦେଇଦିଏ ବୋଲିକରି ମୋର ଅନୁମାନ କରାଯାଉଛି, କିନ୍ତୁ ଏଇଟା ବହୁତ ନିନ୍ଦନୀୟ। ଏଇଟା ଆମେ ଦେଖନ୍ତୁ, ଗୋଟେ ରାଷ୍ଟ୍ରପତିଙ୍କର ନାଁରେ ଏଇ ପ୍ରକାର ବିବୃତି ଦେବାଟା, ଏଇଟା ନିଜେ ହିଁ ନିଜେ ବୁଝିଯିବା କଥା ଯେ ମୁଁ କି ପ୍ରକାର ଦଣ୍ଡ ପାଇବା କଥା।